ବାହା ନ ହୋଇ ଏକାଠି ରହିଲେ ଛୁଆ ଜନ୍ମ କଲେ, କିନ୍ତୁ ବାପ ହୋଇ ମଧ୍ୟ ପିଲାଟିକୁ ନିଜ ସମ୍ପତ୍ତିରୁ ଭାଗ ଦେବା ପାଇଁ ନାରାଜ ହୁଅନ୍ତି କିଛି ପୁରୁଷ। ସୁପ୍ରିମକୋର୍ଟ ଏହିଭଳି ପୁରୁଷମାନଙ୍କୁ ଦେଇଛନ୍ତି ଏକ ଶକ୍ତ ଧକ୍କା। ବିନା ବିବାହରେ ଲିଭ୍ ଇନ୍ରେ ରହୁଥିବା ଦମ୍ପତିଙ୍କ ପିଲାମାନଙ୍କର ଅଛି ପିତାଙ୍କ ସମ୍ପତ୍ତି ଉପରେ ହକ୍, କହିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟ କହିଛନ୍ତି ପୁରୁଷ ଏବଂ ସ୍ତ୍ରୀ ଏକାଠି ରହୁଥିବା ଲିଭ୍ ଇନ୍ ସମ୍ପର୍କ ବିବାହ ଭଳି ଅଟେ। ଲିଭ୍ ଇନ୍ ସମ୍ପର୍କରୁ ଜନ୍ମିତ ଶିଶୁର ସମ୍ପତ୍ତିର ଅଧିକାର ଅଛି। ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କହିଛନ୍ତି, ଯଦି ଜଣେ ମହିଳା ଏବଂ ଜଣେ ପୁରୁଷ ଦୀର୍ଘ ସମୟ ଧରି ଏକାଠି ରୁହନ୍ତି ତେବେ ଏହାକୁ ବିବାହ ଭଳି ଦେଖାଯିବ। ଏହି ସମ୍ପର୍କରୁ ଜନ୍ମ ହେଉଥିବା ପିଲାମାନେ ପିତାଙ୍କ ସମ୍ପତ୍ତିରେ ଭାଗ ପାଇବେ। ଏହି ରାୟ ଦେଇ ସୁପ୍ରିମକୋର୍ଟ କେରଳ ହାଇକୋର୍ଟର ଏକ ନିଷ୍ପତ୍ତିକୁ ଖଣ୍ଡନ କରିଛନ୍ତି। ଏହି କେସରେ କେରଳ ହାଇକୋର୍ଟ ଜଣେ ଯୁବକଙ୍କୁ ତାଙ୍କ ପିତାଙ୍କ ସମ୍ପତ୍ତିରେ ଅଂଶୀଦାର ଭାବେ ଗ୍ରହଣ କରିନଥିଲେ। ସୁପ୍ରିମକୋର୍ଟ କହିଛନ୍ତି ଯେ ଯୁବକଙ୍କ ପିତାମାତା ବିବାହ ନକରି ଥିଲେ ବି ଦୀର୍ଘଦିନ ଧରି ସ୍ୱାମୀ ସ୍ତ୍ରୀ ପରି ଏକାଠି ରହୁଥିଲେ। ଏପରି ପରିସ୍ଥିତିରେ ଡିଏନ୍ଏ ଟେଷ୍ଟରେ ପିଲାଟି ଉଭୟଙ୍କର ଅଟେ ବୋଲି ପ୍ରମାଣିତ ହେଲେ ପିତାଙ୍କ ସମ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ 2010ରେ ସୁପ୍ରିମକୋର୍ଟ ଲିଭ୍ ଇନ୍ ସମ୍ପର୍କକୁ ସ୍ୱୀକୃତି ଦେଇଥିଲେ। ଏବେ ଆମେ ଆପଣଙ୍କୁ ମନେଇ ପକାଇ ଦେଉଛୁ କଂଗ୍ରେସ ନେତା ଓ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ନାରାୟଣ ଦତ୍ତ ତିୱାରୀଙ୍କ ଲିଭ୍ ଇନ୍ ସନ୍ତାନଙ୍କର ହକ୍ ପାଇଁ ଲଢ଼େଇର କଥା। କଂଗ୍ରେସ ନେତ୍ରୀ ଉଜାଲା ଶର୍ମା ଦାବି କରିଥିଲେ ଯେ ତାଙ୍କ ସହ ନାରାୟଣ ଦତ୍ତ ତିୱାରୀଙ୍କ ସମ୍ପର୍କ ରୋହିତ ଶେଖର ନାମକ ପୁତ୍ର ଜନ୍ମ ହୋଇଥିଲେ। ସେ ତିୱାରୀଙ୍କ ସମ୍ପତ୍ତି ଉପରେ ନିଜ ପୁଅର ଅଧିକାର ପାଇଁ ଆଇନର ଆଶ୍ରୟ ନେଇଥିଲେ। ପ୍ରଥମେ ନାରାୟଣ ଦତ୍ତ ତିୱାରୀ କୋର୍ଟରେ ଉଜାଲା ଓ ରୋହିତଙ୍କ ସହ ନିଜ ସମ୍ପର୍କକୁ ଅସ୍ୱୀକାର କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହୋଇଥିବା ଡିଏନ୍ ଟେଷ୍ଟ ରୋହିତ ଶେଖରଙ୍କୁ ନାରାୟଣ ଦତ୍ତ ତିୱାରୀଙ୍କ ପୁଅ ବୋଲି ପ୍ରମାଣିତ କଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ରୋହିତ ଏବଂ ଉଜାଲାଙ୍କୁ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ ନାରାୟଣ ଦତ୍ତ ତିୱାରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।